दुकान मालिक कि कौन प्रोब्लेम है आम सांबादिक कहना सर आसतु कथा प्लीज ଟିକେ ବନ୍ଦ କରନ୍ତୁ ସମ୍ବଲପୁରିଆ ଗୀତ ଆମେ ସମ୍ବଲପୁରିଆ ଏ ଯୋଉ ଗୀତ ଲଗାଉଛନ୍ତି कौन पे लगाउछन् ସାର୍ ମାନେ କେତେ ମାନେ ଆମ ଓଡ଼ିଶାରେ ଭାଗ ଭାଗ କରିବାକୁ ଚାହୁଁଛନ୍ତି ମାନେ ଆପଣ ରେଗୁଲାର ଗୋଟେ ना आपण यो स्टाइल बजार करिकि संबलपुर गीत लगाउछन् ଲଗାଉଛନ୍ତି ଆପଣ ଏ ଗୀତ କୁହନ୍ତୁ ବହୁତ ଦିନ ହେଲେ ଟିକେ ବନ୍ଦ କରନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍ आइ सुनନ୍ତୁ आज्ञा ଆପଣଙ୍କୁ କାଇଁ ଲଗାଉଥିଲେ କଣ ପାଇଁ ନାଇଁ ଲଗେଇଛନ୍ତି ଠିକ ଅଛି ଠିକ ଅଛି ଠିକ ଅଛି ଠିକ ଅଛି ଭାଇ ଆମର ଏବେଟା ଆଉ ଲଗେଇବେନି ଆଉ ଲଗେଇବେନି ସମ୍ବଲପୁରିଆ ଆମେ କୋରାପୁଟିଆ ଗେନ୍ଧା ଗୁଡିଆ ନୟାଗଡ଼ରେ କାହିଁକି ଆସିକି କରିଛନ୍ତି ଆମେ ନୟାଗଡିଆ ବାଗୁଆ ଜାଣିନାହାନ୍ତି ଆପଣ ଆମେ କିଏ ସମ୍ବଲପୁରୀ ଗୀତ କି ସପିଂ ମହଲ ତିନ ବିରୋଧ କଲେ ନି ହୁଏ ସମ୍ବଲପୁରୀ ଭାଷା के ସମ୍ବଲପୁରୀ କଲା ସଂସ୍କୃତି ପରମ୍ପରାକେ ବିଜିଲେ ନି ହୁଏ ତମର ଦେହ ରକତ ଅଛି ବେଲେ କହିଦିଅ କି କୁଶଳବାସୀ ସାଙ୍ଗେ ଆମେ ମିଳିମିଶି କରି ଆଉ ରହି ନି ପାରୁନ ତାକର ଲାଗି ଅଲଗ ଷ୍ଟେଟ୍ଟେ ହଉ ବୋଲି ଯଦି ତମର ଦେହ ରକତ ଅଛି ଖାଲି ସମ୍ବଲପୁରୀ ଭାଷାକେ ସପିଂ ମଲ୍ ବନ୍ଦ କଲେ ବିରୋଧ କଲେ କିଛି ନାହିଁ ଉକଡ଼େ ଇନର ଖଡ଼ି ଖାଦାନ ତ ସବୁ ଲୁଟି ନେଲନ ତମର ଦେହ ଯଦି ରକତ ଅଛି ବେଲେ ଇ ଏରିଆରେ ଯେତେ ବି ଚାକିରି ନକରି କରୁଛ ଛାଡ଼ି ଦିଅ ତାପରେ ଯାଇକି ଜାଣୁ କି ତମର ଦେହ ପିଓର ଲାଲ ରକତ କଥା କହିକରି ବଡ଼ ବଡ଼ ଫୁଟାନି ମାରଲେ ନାଇଁ କରି କରି ଦେଖାବାରକେ ପଡ଼ବା ଓଡ଼ିଆ ଗୀତକେ ବି ବାଇକଟ୍ କରାହେବା ଯେନ୍ତା ଓଡ଼ିଆ ଫିଲ୍ମକେ ବାଇକଟ୍ କରିଥିଲୁ କୁଶଳବାସୀ ଆମେ ଏନ୍ତା ତାର ବଦଲା ନିଶ୍ଚିତ ଭାବେ ନିଆହେବ ऐसे देखिपारुଥିବେ ତମେ ସଲିସା ପଟେଲ ମୁର୍ଦାବାଦ ମୁର୍ଦାବାଦ ବୋଲିକରି ନାରା ଲଗାଉଛନ୍ ସମ୍ବଲପୁରୀ ଭାଷାକେ ଯେ ବି ବିରୋଧ କରବା କଟକିଆ ମନକର ଯେ ବି ସପୋର୍ଟ ନେବା ତାର ପରିଣାମ ଇଟା ହିଁ ହେବା